ଅଷ୍ଟ୍ରିଆରେ ଗ୍ରୀନ୍ ଲେକ୍ ନାମକ ଏକ ପାର୍କ ଅଛି। ଗ୍ରୀଷ୍ମ ଋତୁରେ ଏହା ଏକ ପାର୍କ ଯାହା ପରେ ଏମରାଲ୍ଡ ସବୁଜର ସୁନ୍ଦର ରଙ୍ଗ ସହିତ ହ୍ରଦରେ ପରିଣତ ହୁଏ। ହୋଚସ୍ୱାବର ପାଦଦେଶରେ ଥିବା ଷ୍ଟିରିଆ ଅଞ୍ଚଳରେ ଟ୍ରାଗାଏସରେ ଅବସ୍ଥିତ ଗ୍ରୀନ୍ ହ୍ରଦ ହେଉଛି ଏକ ଆଶ୍ଚର୍ଯ୍ୟଜନକ ଉଦାହରଣ ସହିତ କେତେକ ପରିପକ୍ୱ ଆମକୁ ଆଶ୍ଚର୍ଯ୍ୟ କରିପାରେ। ଏହା ଏକ ଇକୋସିଷ୍ଟମ ସହିତ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ପ୍ରତିବର୍ଷ ଋତୁଗୁଡ଼ିକର ଗତି ସହିତ ପୁନରାବୃତ୍ତି ହୁଏ, ଯାହା ଗ୍ରୀନ୍ ହ୍ରଦକୁ ଦୁନିଆର ସବୁଠାରୁ ଆକର୍ଷଣୀୟ ସ୍ଥାନ ଭାବରେ ପରିଣତ କରେ। ଶୀତ ଦିନେ ଏହି ହ୍ରଦ ଅବବାହିକାର ଜଳ ମାତ୍ର 2 ମିଟର ଗଭୀର ଏବଂ ଏହାର ଆଖପାଖ ଅଞ୍ଚଳ ପାର୍କ ଭାବରେ ବ୍ୟବହୃତ ହୁଏ, ଜଙ୍ଗଲରେ ବୁଲିବା ପାଇଁ ଏକ ଉପଯୁକ୍ତ ସ୍ଥାନ ଅଟେ। ଯେତେବେଳେ ବସନ୍ତ ପହଞ୍ଚେ ଏବଂ ତାପମାତ୍ରା ବଢ଼ିବାକୁ ଲାଗିଲା, ଆଖପାଖ ଅଞ୍ଚଳରୁ ଗ୍ଲେସିୟର ତରଳିବା ଆରମ୍ଭ କଲା ଏବଂ ଜଳ ତାପରେ ଭୂମିରେ ପ୍ରବେଶ କରି ତଳେ ଥିବା ବେସିନରେ ପ୍ରବାହିତ ହେଲା, ଯାହା ଫଳରେ ଗ୍ରୀନ୍ ହ୍ରଦ ଏକ ପ୍ରାକୃତିକ ହ୍ରଦ ସୃଷ୍ଟି କଲା। ଏହି ମାସ ଗୁଡ଼ିକରେ ହ୍ରଦ ସର୍ବାଧିକ 12 ମିଟର ଗଭୀରତାରେ ପହଞ୍ଚିପାରେ ଏବଂ ଥଣ୍ଡା ତାପମାତ୍ରା 40 ଡିଗ୍ରୀରୁ 46 ଡିଗ୍ରୀ ଫାରେନହାଇଟ୍ ମଧ୍ୟରେ ରହିଥାଏ। ଜୁନ୍ ମାସରେ ଏହି ହ୍ରଦ ଶିଖରରେ ପହଞ୍ଚିଛି ଏବଂ ଏହା ପ୍ରକୃତରେ ଏକ ଚମତ୍କାର ଦୃଶ୍ୟ। ପରିଦର୍ଶକମାନେ ଗଛ ମଧ୍ୟରେ ବୁଡ଼ି ଯାଇ ପହଁରି ପାରନ୍ତି। ବେଞ୍ଚ, ରାସ୍ତା ଏବଂ ବ୍ରିଜ୍ ଆପଣଙ୍କ ତଳେ ଥିବା ଲନ୍ର ସବୁଜ ଘାସ ଏବଂ ଜଳର ଫୁଲଗୁଡ଼ିକ। ଜଳ ଭିତରକୁ ପ୍ରବେଶ କରୁଥିବା ଆଲୋକ ଏକ ଖେଳାଳି ଏବଂ ଚମତ୍କାର ପରିବେଶ ସୃଷ୍ଟି କରେ। ଗ୍ରୀକ୍ ହ୍ରଦ ଗାଧୋଇବା ଉତ୍ସାହୀଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ। ଜୁଲାଇ ଶେଷ ଆଡ଼କୁ ଜଳ କମିଯିବା ଆରମ୍ଭ କରେ ଏବଂ ହ୍ରଦ ଏକ ସାଧାରଣ ପର୍ବତ ଅବବାହିକାକୁ ଫେରିଆସେ, ତଥାପି ସୁନ୍ଦର ଏବଂ ଆକର୍ଷଣୀୟ ହୋଇଉଠେ। ତେବେ ପର୍ଯ୍ୟଟକଙ୍କ ଭାରୀ ଭାର ଯୋଗୁଁ ଏକ ସମ୍ବେଦନଶୀଳ ପରିବେଶର ଆଶଙ୍କା ଦେଖାଦେଇଥିଲା, ତେଣୁ 1 ଜାନୁଆରୀ 2016 ଠାରୁ ସମସ୍ତ ଜଳପ୍ରପାତ କାର୍ଯ୍ୟକଳାପ ନିଷେଧ କରାଯାଇଛି। ହ୍ରଦର ପ୍ରଦୂଷଣକୁ ସୀମିତ ରଖିବା ପାଇଁ ଗାଧୋଇବା, ଡଙ୍ଗା ଏବଂ କୁକୁରମାନଙ୍କୁ ମଧ୍ୟ ବାରଣ କରାଯାଇଛି।